ହାଏ ସାଙ୍ଗମାନେ, ପ୍ରଥମେ ଏଇ ଭିଡ଼ିଓଟା ଦେଖିବା, ତାପରେ ଟିକେ ପ୍ରତାପ ନନାଙ୍କୁ ଭଲସେ ଟିକେ ଧୋଇବା। ମୁସଲମାନ ମାନଙ୍କର ଅଛି ଗୋଟେ ଧାର୍ମିକ ଭାବନା ଧରିକି ଗୋଟେ ବହି, ତାକୁ ପଢିବେ ଯଦି ବିଶ୍ୱାସ କରିବେ। ଖ୍ରୀଷ୍ଟିଆନଙ୍କର ଅଛି, ଅନ୍ୟ ସବୁ ଧର୍ମର ଅଛି, ହିନ୍ଦୁ ଧର୍ମର ସେଇଟା ନାହିଁ। ଶଳା ଆଜି ପ୍ରତାପ ରଥକୁ ଟିକେ ଧୋଇବା। ଶଳାଟି କହୁଛି ଯେ ହିନ୍ଦୁ ଗୋଟେ ଧର୍ମ ନୁହଁ, ଆଉ ମୁସଲିମ ମାନଙ୍କର ଧର୍ମ ବହି ଗୋଟେ ଅଛି, ଖ୍ରୀଷ୍ଟିଆନ ମାନଙ୍କର ଅଛି। ଇଏ ମାନେ କେବଳ ପ୍ରତାପ ରଥ ଗୋଟିଏ ସମ୍ପ୍ରଦାୟ ଆଉ ଗୋଟିଏ ଧର୍ମ ବିରୋଧୀ ମନ୍ତବ୍ୟ ଦେଉଛି। ଶଳାଟାକୁ ଧରିକି ନିର୍ଦ୍ଧୁମ ମାଡ଼ ଦରକାର, ମାଡ଼ରେ ହିଁ ସେ ସାବାଡ଼ ହେବ। ସେ ଯଦି ତୋର ଔକାତ ନାହିଁ, କାହିଁକି ସବୁ ଧର୍ମ ବିଷୟରେ କହୁନୁ? ଯଦି ତମେ ଜଣେ ସଚ୍ଚୋଟ, ମାନେ ସଚ୍ଚୋଟ ହେଉଛି କ'ଣ ନାସ୍ତିକ ଲୋକ, ସଚ୍ଚୋଟ ନାସ୍ତିକ ଲୋକ, ତାହେଲେ ସବୁ ଧର୍ମ ବିରୋଧରେ କହିବ। ସବୁ ଧର୍ମର ଯେଉଁଟା ଯେଉଁଟା ଅଛି ବ୍ୟାଡ଼ ଖରାପ ଗୁଣ ଅଛି, ସବୁ ଧର୍ମର କୁହନ୍ତୁ। କେବଳ ଗୋଟାଏ ଧର୍ମର ଉଦ୍ଦେଶ୍ୟମୂଳକ ଭାବେ କହିବାର ତାତ୍ପର୍ଯ୍ୟ କ'ଣ? ଏହା ପଛରେ କିଛି ନା କିଛି ହାତ ଅଛି। ଆଉ ପ୍ରଥମ କଥା, ଇଏ ଯେହେତୁ ହିନ୍ଦୁ ଧର୍ମ, ହିନ୍ଦୁକୁ ମାନଙ୍କୁ ଗୋଟେ ଧର୍ମରେ ଗଣିତ କରୁନାହିଁ, ତାମାନେ ଇଏ ନିହାତି ମୁସଲିମ ହଉ କି ଖ୍ରୀଷ୍ଟିଆନ ଧର୍ମକୁ ନିହାତି ଭଲ ପାଉଥିବ। ଯଦି ମୁସଲିମ ଧର୍ମକୁ ଭଲ ପାଉଥିବ, ନିହାତି ସେ ନିଜେ ତାର ଝିଅ ସହିତ, ଭଉଣୀ ସହିତ, ଏମାନଙ୍କ ସହିତ ବି ସମ୍ପର୍କ ରଖିଥିବ ଶଳାଟି ତ। ତେଣୁକରି ତାକୁ ସେଇଟା ଭଲ ଲାଗେ, ସେ ତେଣୁକରି ହିନ୍ଦୁ ଧର୍ମକୁ ଘୃଣା କରେ। ଯଦି କହିବାର ଅଛି, ପୁରା ମାନେ ସଠିକ୍ ଭାବରେ କଥା ଉପସ୍ଥାପନା କରନ୍ତୁ ଆଉ ସବୁ ଧର୍ମ ଉପରେ ଉପସ୍ଥାପନା କରନ୍ତୁ। କେବଳ ବିଶେଷ ଗୋଟାଏ ଧର୍ମ ଯିଏକି ପ୍ରତିବାଦ କରେନି ବୋଲି, ତେଣୁକରି ଆପଣ ବେଳକୁ ବେଳ ଅଧିକ ଅଧିକ କହି ଚାଲିଛନ୍ତି, କହି ଚାଲିଛନ୍ତି। ଧନ୍ୟବାଦ।